ଅଧିକାଂଶ ଲୋକ ଫ୍ୟାଟି ଲିଭର ବିଷୟରେ ଆଲୋଚନା କରୁଛନ୍ତି। ଅଧିକାଂଶ ଲୋକଙ୍କୁ ଫ୍ୟାଟି ଲିଭର ବି ହେଇଯାଉଛି। ହେବାର କାରଣ ହେଉଛି ଅତ୍ୟଧିକ ଛଣା ଖାଦ୍ୟ ଖାଇବା, ମାଦକ ଦ୍ରବ୍ୟ ସେବନ କରିବା, ଚିନି ବା ଚିନି ତିଆରି ଖାଦ୍ୟ ପଦାର୍ଥ ଖାଇବା। ଏହିସବୁ ଅସଙ୍ଗତି ଯୋଗୁଁ ଯକୃତରେ ଚର୍ବି ଲାଗିଯାଏ ବା ଫ୍ୟାଟି ଲିଭର ହେଇଯାଏ। ଏହି ଫ୍ୟାଟି ଲିଭରକୁ ବନ୍ଦ କରିବା ପାଇଁ ହେଲେ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତିଦିନ ବ୍ୟାୟାମକୁ ମିଶାଇବାକୁ ପଡ଼ିବ ସାଙ୍ଗରେ। ଚିନି ବା ଚିନି ତିଆରି ଖାଦ୍ୟ ପଦାର୍ଥ କମ୍ ବା ବନ୍ଦ କରିବାକୁ ପଡ଼ିବ। ଓଜନ କମ୍ କରିବାକୁ ପଡ଼ିବ। ବ୍ଲଡ଼ ସୁଗର ନିୟନ୍ତ୍ରଣ ଭିତରକୁ ଆଣିବାକୁ ପଡ଼ିବ ଏବଂ ତେଲ ଜାତୀୟ ଖାଦ୍ୟ କମ୍ କରି ଭେଜିଟେବୁଲ ବେଶୀ ପରିମାଣରେ ଏବଂ ସୁଷମ ଖାଦ୍ୟ ଖାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଏସବୁ ବାହାରେ ଆମ ଘରୋଇ ଉପଚାରରେ ଆଜି କ'ଣ ଅଛି ଦେଖିବା। ଏଥିପାଇଁ ସନ୍ଧବ ଲୁଣ, ଗୁଗୁଳିର ଗୁଣ୍ଡ ଏବଂ ହରିଆଡ଼ର ଗୁଣ୍ଡ ଆବଶ୍ୟକ ହେବ। ଏସବୁ ଯଦି ଘରେ ନାହିଁ ତାହେଲେ ବଜାରରୁ ଯାଇ କିଣି ଆଣନ୍ତୁ। ଗୁଗୁଳି ଏବଂ ହରିଆଡ଼ାକୁ ଘରେ ଆଣି ଗୁଣ୍ଡ କରି ବ୍ୟବହାର କଲେ ଅଧିକ ଲାଭବାନ ହୋଇପାରିବେ। ହରିଆଡ଼ା ଗୁଣ୍ଡରୁ ଅଧା ଚାମଚ, ଗୁଗୁଳି ଏବଂ ସନ୍ଧବ ଲୁଣରୁ 1 ଚାମଚର 4 ଭାଗରୁ ଭାଗେ ଏହିସବୁ ଗୋଟେ ଜାଗାରେ ମିଶାଇ ରଖନ୍ତୁ ଏବଂ ତାହାକୁ ଗରମ ପାଣିରେ ଦିନକୁ 2 ଥର ଖାଆନ୍ତୁ। ଖାଇଲେ ଫ୍ୟାଟି ଲିଭରରୁ ଆରାମ ମିଳିବ ଏବଂ ଆପଣ ସୁସ୍ଥରେ ରହିପାରିବେ। ଥରେ କରି ଦେଖନ୍ତୁ ନା।